ସନ୍ଥ କିଏ ଏବଂ ଅସନ୍ଥ କିଏ? ସନ୍ଥ ଏବଂ ଅସନ୍ଥଙ୍କ ମଧ୍ୟରେ ପ୍ରଭେଦଟି କ'ଣ? ତେଣୁ ସନ୍ଥ କାହାକୁ କହିବା? ଅତି ସୁନ୍ଦର ଭାବରେ କହିଲେ ପରୋପକାର ବଚନ ମନ କାୟା ସନ୍ଥ ସହଜ ଶୁଭାଉଖ ଗରାୟା। ସିଏ ହେଉଛନ୍ତି ସନ୍ଥ, ଯିଏ ସର୍ବଦା କ'ଣ କରନ୍ତି ନା ପର ଉପକାର କରନ୍ତି, କେବେ କାହାର ଅମଙ୍ଗଳ ପାଞ୍ଚନ୍ତି ନାହିଁ। କାରଣ ଯିଏ ଅନ୍ୟ ପାଇଁ ଗାତ ଖୋଳେ ସେ ନିଜେ ହିଁ ଆଗେ ସେଇ ଗାତରେ ପଡ଼େ। ଯେ ପାଞ୍ଚେ ପରର ମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ତେଣୁ ତା ମନ୍ଦ କିଏ ପାଞ୍ଚିବେ? ଗୋବିନ୍ଦ ପାଞ୍ଚିବେ। ତେବେ କାହାର ଅନିଶ୍ଚିନ୍ତା କେବେ କରିବା ନାହିଁ। ସିଏ ହେଲେ ସନ୍ଥ, ଯିଏ ସର୍ବଦା ପରୋପକାର ଭାବକୁ ନିଜ ନିକଟରେ ଜାଗ୍ରତ କରାନ୍ତି। ପରୋପକାର ବ୍ୟାସଦେବ 18ଟି ପୁରାଣକୁ ରଚନା କରିଥିଲେ। ବ୍ୟାସକୁ ପଚରାଗଲା ଯେ ଆପଣ ଯୋଉ 18ଟି ପୁରାଣକୁ ରଚନା କଲେ ଆମ ପାଖରେ ପଢିବାକୁ ସମୟ ନାହିଁ, ଅଛି? ଯଦି 18ଟି ପୁରାଣକୁ ଆମେ ପଢି ପାରିବୁନି ତାହେଲେ ତା ସାର ତତ୍ତ୍ୱକୁ ବୁଝିବୁ କେମିତି? ବ୍ୟାସ କହିଲେ 18ଟି ପୁରାଣର 2ଟି ସାର ତତ୍ତ୍ୱ। ଯୋଉ 18ଟି ପୁରାଣକୁ ବ୍ୟାସ ରଚନା କରିଛନ୍ତି ୟାର 2ଟି ସାର ତତ୍ତ୍ୱ। ନା କ'ଣ କ'ଣ? ନା ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନଂ ଦ୍ୱୟ ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନମ୍। ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନଂ ଦ୍ୱୟମ୍। 18ଟି ପୁରାଣ ମଧ୍ୟରୁ ବ୍ୟାସଙ୍କ ବଚନ କେତୋଟି? 2ଟି। ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନଂ ଦ୍ୱୟମ୍। ବ୍ୟାସଙ୍କ ବଚନ ହେଉଛି 2। କ'ଣ? ନା ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନମ୍। ବ୍ୟାସଙ୍କ ବଚନ ହେଉଛି 2ଟା। କ'ଣ କ'ଣ? ଗୋଟେ ପରୋପକାର, ଅନ୍ୟର ମଙ୍ଗଳ କାମନା କରିବା, ପରୋପକାର, ପରର ଉପକାର କରିବା। ଏବଂ ତାପରେ ପାପାୟ ପରପୀଡ଼ନମ୍। ସବୁଠୁ ବଡ଼ ପାପ କ'ଣ? ନା ପର ମନରେ ପୀଡ଼ା ଦେବା, ପର ମନରେ କଷ୍ଟ ଦେବା। ତାହେଲେ କେତେ ସୁନ୍ଦର କଥା। ସବୁଠୁ ଏ ସୃଷ୍ଟିରେ ଯେତିକି ସନ୍ଥ ମାନେ ଅଛନ୍ତି ସେ ସନ୍ଥ ମାନଙ୍କର ସ୍ୱଭାବ କ'ଣ? ନା ସେ ସନ୍ଥ ମାନେ ସର୍ବଦା କ'ଣ କରନ୍ତି? ଅନ୍ୟର ଭଲ ଚିନ୍ତା କରିବା ପାଇଁ ନିଜେ ବି ଦୁଃଖ ସହନ୍ତି, ଅନ୍ୟକୁ ଭଲ କରିବା ପାଇଁ ନିଜେ ବି ସେ କଷ୍ଟ ସହନ୍ତି। ଏ କଥା ଆମେ କହୁନୁ, ନିଜ ରାମଚରିତମାନସରେ ଗୋସ୍ୱାମୀ ଲେଖୁଛନ୍ତି, କହିଲେ ସନ୍ଥ ସହି ଦୁଃଖ ପରହିତ ଲାଗି। କହିଲେ ସନ୍ଥ ସହିବେ ଦୁଃଖ କ'ଣ ପାଇଁ? ନା ପରହିତ ଲାଗି। ପରର ହିତ କହିଲେ କଲ୍ୟାଣ ପାଇଁ ସେ ନିଜେ ବି ଦୁଃଖ ସହିବେ, ନିଜେ ବି କଷ୍ଟ ସହିବେ। ଏବଂ ଅସନ୍ଥ, ଅସନ୍ଥ କିଏ? କେତେ ସୁନ୍ଦର ଭାବରେ ଗୋସ୍ୱାମୀ ଲେଖୁଛନ୍ତି, ସନୟୁଅ ଖଲପର ବନ୍ଧନ କରଇ ଖାଲ କଢାଇ ବିପତ୍ତି ସହି ମରଇ ଖଲ ବିନୁ ସ୍ୱାର୍ଥ ପର ଅପକାରୀ ଅହି ମୂଷକ ସୁନୁ ଉରଗାରୀ। ବୋଲ ଭକ୍ତ ବତ୍ସଳ ଭଗବାନ କି ଜୟ। କୁଆପଥର ଯେତେବେଳେ ଅଧିକ ବର୍ଷା ହୁଏ, କୁଆପଥର ପଡ଼ି କ'ଣ ଭାବେ? ଶସ୍ୟ ଫସଲକୁ ନଷ୍ଟ କରିବେ, କିନ୍ତୁ ଦେଖିଲା ସେ ନିଜେ ହିଁ ନଷ୍ଟ ହେଇଯାଏ। ସେମିତି ମଣିଷ ଯଦି ଭାବେ ଯେ ମୁଁ ଏହାକୁ ତଳିତଳାନ୍ତ କରିବି, ତାହେଲେ କ'ଣ ହବ? ଗୋଟେ ଛୋଟିଆ କଥାଟି କହୁଛି, ମା ମାନେ ବାବା ମାନେ ମନ ଦେଇ ଶୁଣିବେ। ଭଗବାନ ଦିନେ ଜଣଙ୍କୁ, ଗୋଟେ ବ୍ୟକ୍ତି ଭଗବାନଙ୍କୁ ପ୍ରାର୍ଥନା କଲେ, ପ୍ରଭୁ ସନ୍ତୁଷ୍ଟ ହେଇ କହିଲେ, କହିଲେ ତତେ ଯଦି ମୁଁ କହି ତୁ 3ଟା ଜିନିଷ ମତେ ମାଗିବି, ମୁଁ ତତେ ଦେବି, ତାହେଲେ ସେ 3ଟା ଜିନିଷ ତୁ କ'ଣ ମାଗିବି? ନା ମୋର ପ୍ରଥମ ପ୍ରଶ୍ନ, ମୁଁ ଆପଣଙ୍କୁ ଯାହା ମାଗିବି ମତେ ଆପଣ ଦେବେ ତ? ପ୍ରଭୁ କହିଲେ ତାହେଲେ ୟାର ମୋ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଏପର୍ଯ୍ୟନ୍ତ ଆସିନି। ଇଏ ସେଇଥିପାଇଁ ମତେ ପଚାରୁଛି ମୁଁ ଯାହା ଆପଣଙ୍କୁ ମାଗିବି ଆପଣ ଦେବେ ତ? ଯଦି ବିଶ୍ୱାସ ଥାନ୍ତା କେବେ ତଟା ଲାଗିନଥାନ୍ତା। ପୁଣି ୟାର ସମ୍ପୂର୍ଣ୍ଣ ବିଶ୍ୱାସ ଆସିନି। ପ୍ରଭୁ କହିଲେ ତୋର ସମ୍ପୂର୍ଣ୍ଣ ବିଶ୍ୱାସ ଆସିନି, ମୁଁ କାହିଁକି ତତେ ସବୁ ଦେବି? ହଉ ତୁ ଯାହା କହିବୁ ତତେ ମୁଁ ଦେବି, କିନ୍ତୁ ତତେ ଯେତିକି ଦେବି ତୋ ପଡୋଶୀକୁ ତୋଠୁ ଦ୍ୱିଗୁଣ ଅଧିକ ଦେବି। ମୁଁ ଦେଖୁଛି ତୋଠୁ ଅଧିକ ବିଶ୍ୱାସ ତାର ମୋ ପ୍ରତି ଅଛି, ତାକୁ ଅଧିକ ଦେବି। ନା ମୁଁ ଗଛ ଲଗେଇ ଫଳ ମୁଁ ନ ଖାଇକି ମୋଠୁ ଅଧିକ ସିଏ ଖାଇବ? ନା ଦେଖେ ଥରେ ମୋ ପାଟିରୁ ବାହାରି ଯାଇଛି, ତେଣୁ ଆଉ ତାକୁ ମୁଁ ପରିବର୍ତ୍ତନ କରିପାରିବି ନାହିଁ। ଯଦି ତୁ କିଛି ମାଗୁଛୁ ମାଗେ, ନହେଲେ ନାହିଁ। ପ୍ରଭୁ କହିଲେ ଦେଖିଆ ଏତିକି କହିସାରିଲା ପରେ କାଳେ ମାଗୁଛି ନା ମାଗୁନି, ତାର ସକାମ ଭାବନା ନା ନିଷ୍କାମ ଭାବନା ଦେଖିଲେ ନା ମୋ ପଡୋଶୀର 2 ଗୁଣା ଉନ୍ନତି ହେଲା, ମୋର କ'ଣ ଅସୁବିଧା? କିନ୍ତୁ ମୁଁ ମାଗିବି। ପଡୋଶୀର କେତେ ଗୁଣା ଉନ୍ନତି ହବ? 2 ଗୁଣ। ମୁଁ ଯେତିକି ପାଇବି ମୋ ପଡୋଶୀ 2 ଗୁଣା ଅଧିକ ଉନ୍ନତି ପାଇବ। ପ୍ରଭୁଙ୍କୁ ପ୍ରଥମ ବର ମାଗିଲେ। ନା କ'ଣ? ନା ପ୍ରଭୁ ଭୁବନେଶ୍ୱର ବରମଣ୍ଡା ଛକ ପାଖରେ ଗୋଟେ 12 ଡିସିମିଲି ଜାଗାଟିଏ ଦରକାର ଥିଲା।
ଠାକୁରେ କୃପା କଲେ ତାଙ୍କୁ ସିନା 12 ଡିସିମିଲି ଜାଗା କଳେ ବା କୌଶଳେ ଦେଇଦେଲେ, କିନ୍ତୁ ପଡ଼ୋଶୀ କେତେ ଦେବେ? ଦ୍ୱିଗୁଣା। କହିଛନ୍ତି ତତେ ଯେତିକି ଦେବି ପଡ଼ୋଶୀକୁ ଦ୍ୱିଗୁଣା ଅଧିକ। ଯଦି ତାକୁ 12 ଗୁଣା ଦେଇଛନ୍ତି ତାହେଲେ ପଡ଼ୋଶୀ କେତେ ଦେଇଛନ୍ତି? 24 ଡିସିମିଲି ଦେଇଛନ୍ତି। ଦ୍ୱିତୀୟ ବର ନା ପ୍ରଭୁ 5 ମହଲା କୋଠାଟିଏ ଦରକାର, ଏକାଥରେ କିଣିବି, ଆପଣ ଦେବେ? ହଉ, ତାକୁ 5 ମହଲା କୋଠା ସିନା ଦେଇଦେଲେ, କିନ୍ତୁ ପଡ଼ୋଶୀ କେତେ ଦେଇଥିବେ? 10 ମହଲା କୋଠା ଦେଇଦେଲେ। ତୃତୀୟ ବର ଯେତେବେଳେ ମାଗିବାକୁ ଯାଉଛନ୍ତି, ଭାବିଲେ ମୁଁ ତ ଯାହା ମାଗିଲି ଇଏ ସବୁବେଳେ ମୋଠୁ ଅଧିକ ପାଇଲା। ପ୍ରକୃତରେ ଡିଫେକ୍ଟଟା କୋଉଠି ରହୁଛି? ମୁଁ ଯାହା ପାଇଲି ସବୁବେଳେ ମୋଠୁ 2 ଗୁଣା ଅଧିକ ପାଉଛି। ନା, ମୁଁ ବି ଛାଡ଼ିବା ଲୋକ ନୁହେଁ, ମୁଁ ଛାଡ଼ିବିନି। ଭଲସେ ପାନେ ଦେବି, ତାପରେ ଯାଇକି ଛାଡ଼ିବି। କଣ କରିବି ନା ପ୍ରଭୁଙ୍କୁ ମାଗିଲା, କହିଲା ପ୍ରଭୁ ଏଇଟା ଲାଷ୍ଟ ବର, ତମେ କୋଉ ବର ଦଉଛ ନ ଦିଅ, ସବୁ ତ ଦେଇ ସାଇଲଣି, ମତେ ଯେତିକି ଦେଲଣି ମୋ ପଡ଼ୋଶୀକି 2 ଗୁଣା ଅଧିକ ଦେଇ ସାଇଲଣି, এইটা কিন্তু ଟିକେ ଭଲସେ ଟିକେ ବୁଝି ବିଚାରିକି ଦବ, ଆଉ ଦବ। ଠାକୁର କହିଲେ ହଉ ଠିକ ଅଛି, କଣ ନା ପ୍ରଭୁ ମୋର ଗୋଟେ ଆଖି ଫୁଟେଇ ଦିଅ। ପ୍ରଭୁ କହିଲେ କଣ? ପ୍ରଭୁ ବୁଝିପାଇଲେ, କହିଲେ ଆରେ ଏମିତିଆ ମାଗୁଣି ତ କାହାର ମୁଁ କେବେ ଶୁଣିନି, ଗୋଟେ ଆଖି ଫୁଟେଇବା ପାଇଁ କି ଠାକୁରଙ୍କୁ ମାଗିବ? ମୋର ଗୋଟେ ଆଖି ଫୁଟେଇ ଦିଅ। ନା କାହିଁକି? ନା ପ୍ରଭୁ ମୋର ଯେତିକି ଉନ୍ନତି ପଡ଼ୋଶୀର ଡବଲ, ମୋର ସିନା ଗୋଟେ ଆଖି ଫୁଟିଲେ ମୁଁ କଣା ହେଇଯିବି, କିନ୍ତୁ ମୋ ପଡ଼ୋଶୀର ପା 2 ଆଖି ଫୁଟିଗଲେ ସିଏ ଏକାଥରେ ଅନ୍ଧ ହେଇଯିବ। ତେଣୁ ମୁଁ ଏତିକି ଆପଣଙ୍କୁ ମାଗୁଛି, ଦେଇପାରିବେ? ତାମାନେ ମୋର କହିବାର କଥା, ଇଏ ପ୍ରକୃତରେ ସାଧୁ ଜଣଙ୍କର ବା ସନ୍ଥ ଜଣଙ୍କର ସ୍ୱଭାବ ନୁହେଁ। ରାମଚରିତ ମାନସରେ କହିଲେ ଅସନ୍ଥ, ସନ୍ଥ ଏବଂ ଅସନ୍ଥ ଜନକ ମଧ୍ୟରେ ପ୍ରଭାବ ବା ପ୍ରଭେଦ ବା ପାର୍ଥକ୍ୟ କଣ? ନା ସନ୍ଥ ସିଏ ଯିଏ ସମସ୍ତଙ୍କ ମଙ୍ଗଳ କାମନା କରିବେ, ଆଉ ଅସନ୍ଥ ସିଏ ଯିଏ ସମସ୍ତଙ୍କୁ ଗାତରେ ପକେଇଦେବେ। ଗୋଟେ ଲୋକ ଯଦି ଉନ୍ନତି କରି କରି ଯାଉଥିବ, ସେ କହିବେ ନା ତା ଗୋଡ଼କୁ ମାଡ଼ି ବସିବା, ତାକୁ କେମିତି ତଳେ ପକେଇଦବା, ତାକୁ ତଳି ତଳାନ୍ତ କରିଦବା, ଇଏ ହେଉଛି ଅସନ୍ଥଙ୍କର ସ୍ୱଭାବ। ଚତୁର୍ଥ ପ୍ରଶ୍ନ ଏବଂ ପଞ୍ଚମ ପ୍ରଶ୍ନ। ପଞ୍ଚମ ପ୍ରଶ୍ନ କଣ ନା କୌନ ପୁଣ୍ୟ ଶ୍ରୁତି ବିଦିତ ବିଶାଲା, କହଉ କୌନ ଅଘ ପରମ କରାଲା। ପଞ୍ଚମ ପ୍ରଶ୍ନ ପଚାରିଲେ କଣ ନା ଏ ଶ୍ରୁତି ମାନଙ୍କ ମଧ୍ୟରେ ସେ ଯାହାକୁ ଡାକୁଛନ୍ତି ସେ ପଳାନ୍ତୁ, ଡାକି ସାଇଲେଣି ମାନେ ଆଉ ରହିଲେ ହବ? ତାହେଲେ ପଞ୍ଚମ ପ୍ରଶ୍ନଟି କଣ ପଚାରିଲେ ନା ଯେତିକି ଶାସ୍ତ୍ର ସବୁ ଅଛି, ବେଦ ବେଦାନ୍ତ ଉପନିଷଦ ଯେତେ ସବୁ ଶାସ୍ତ୍ର ଲେଖା ଯାଇଛି, ସେ ଶାସ୍ତ୍ରରେ ସବୁଠାରୁ ପୁଣ୍ୟ କର୍ମ କଣ? ପଞ୍ଚମ ପ୍ରଶ୍ନ ପଚାରିଲେ କଣ ନା ଯେତିକି ସବୁ ଶାସ୍ତ୍ର ପୁରାଣକୁ ସବୁ ରଚନା କରାଯାଇଛି, ମହାପୁରୁଷ ମାନେ, ଋଷି ମହର୍ଷି ଦେବର୍ଷି ବ୍ରହ୍ମର୍ଷି ରାଜର୍ଷି ମାନେ ଯାକୁ ସବୁ ରଚନା କରିକି ଯାଇଛନ୍ତି, ତାର ପ୍ରକୃତ ସାର ବସ୍ତୁଟି କଣ? ମାନେ ସମସ୍ତ ଶ୍ରୁତି ମାନ ବା ବେଦ ମାନଙ୍କ ମଧ୍ୟରେ ସବୁଠୁ ଶ୍ରେଷ୍ଠ ପୁଣ୍ୟଟି କଣ? କଣ ପ୍ରମାଣ ଅଛି ବେଦ ବେଦାନ୍ତରେ? କାକଭୂଷଣ୍ଡୀ ଉତ୍ତର ଦଉଛନ୍ତି କଣ? କେତେ ସୁନ୍ଦର ଉତ୍ତର, ମନ ଦେଇକି ଶୁଣୁଥିବେ। ପରମ ଧର୍ମ ଶ୍ରୁତି ବିଦିତ ହିଂସା, ପର ନିନ୍ଦା ସମ ଅଘନ ବରିଷା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। আহা সন্ত হৃদয় সন্তত সুখকারী, বিশ্ব সুখদ জিমি হিন্দু তোমারি। শ্রীরাম জয় রাম জয় জয় রাম, শ্রীরাম জয় রাম জয় জয় রাম। बोल सियावर रामचंद्र भगवान की, जय। बोल आनंदे कवान। हरि हरि बोला। परम धर्म, परम कहले ताठू ऊपर और के नांती, आमे जेमिति कहना एटा परम ठकटा, परम बिछुआटा, माने परम कहले ता ऊपर और के नांती, से श्रेष्ठ। सेमिति परम धर्म कोन ना अहिंसा, कहले परम धर्म श्रुति विदित अहिंसा। ताले परम धर्मटी होची कोन ना अहिंसा, अहिंसा परम धर्म। ठाकुर श्री श्री केशव चंद्र गोटे सुंदर बाणी टिके देइथिले, कहले तू जीवन रे केबे कष्ट पाइबोनी यदि तीनोटी जिनिस को धरिथिबो। तेबे से तीनोटी जिनिस कोन ना सत्य शांति अहिंसा को करिथा भूषण बाबू, करिथा भूषण
কেবে হেলে ন পাইবু জীবনে কষণ বাবু জীবনে সত্য শান্তি অহিংসাକୁ କରିଥା ଭୂଷଣ ତିନିଟା ଜିନିଷକୁ ଭୂଷଣ କରିବା କଣ କଣ ସତ୍ୟ ଶାନ୍ତି ଅହିଂସା ଆଉ ଏଠି ମଧ୍ୟ ରାମଚରିତ ମାନସରେ ଗୋସ୍ୱାମୀ ତୁଳସୀ କହୁଛନ୍ତି ଅହିଂସା ପରମ ଧର୍ମ ଅହିଂସା ହେଉଛି ସବୁଠୁ ଶ୍ରେଷ୍ଠ ଧର୍ମ ପଞ୍ଚମ ପ୍ରଶ୍ନଟି ଥିଲା ସବୁଠୁ ଶ୍ରେଷ୍ଠ ଧର୍ମ କଣ ଶ୍ରେଷ୍ଠ ପୁଣ୍ୟ କଣ ନା ଅହିଂସା ଏବଂ ତାପରେ ଷଷ୍ଠ ପ୍ରଶ୍ନ କଣ ନା ମାନସ ରୋଗ କହୁ ସମୁଝାଇ ମାନସିକ ରୋଗ କଣ ମାନସିକ ରୋଗ ପ୍ରକୃତରେ ଆମେ କାହାକୁ କହିବା ତାହେଲେ ମାନସିକ ରୋଗ କଣ ନା ମାନସିକ ରୋଗ ହେଉଛି ତିନୋଟି ଜିନିଷ କଣ କାକଭୂଷଣଟି କହୁଛନ୍ତି ତାକୁ ଓଡ଼ିଆ ଭାଷାରେ ଅନୁବାଦ କରୁଛନ୍ତି ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବ ଜଳକା ମହାପୁରୁଷ ବାବା ଶ୍ରୀ ଶ୍ରୀ ବୈକୁଣ୍ଠନାଥ କଣ କହୁଛନ୍ତି କାମ କ୍ରୋଧ ଲୋଭ ତିନି ନରକର ବାଟ কৃষ্ণ চিন্তা করি এহা বেগে কর নষ্ট কাম ক্রোধ লোভ নরকর বাট কৃষ্ণ চিন্তা করি এহা বেগে কর নষ্ট बोल भक्त वत्सल भगवान की जय ତିନୋଟି ଜିନିଷ ନରକର ବାଟ କଣ କଣ ନା କାମ କ୍ରୋଧ ଲୋଭ କାମ ଏ ସଂସାରରେ କାହାର କାମନା ନାହିଁ ବୋଲି ଆପଣ କହିପାରିବେନି ସମସ୍ତଙ୍କର କାମନା ଅଛି ସମସ୍ତଙ୍କର କାମନା ଭାବ ରହିଛି କାମନା ଗୋଟେ ଏମିତି ଜିନିଷ ନଖ ଭଳିଆ ଆପଣ ନଖଟା ଯେତେବେଳେ ବଢିଯିବ କାଟିଦେବେ ପୁଣି ତାପରେ ନଖ ବଢିବ ନା ବଢିବନି କାମନା ନଖ ଭଳିଆ ସିଏ ବଢିବ ଆପଣ ତାକୁ କାଟିବେ ତେଣୁ ନଖ କାଟିବା ପାଇଁ କଣ କରିବାକୁ ପଡୁଛି ନେଲ କଟର ଆଣିବାକୁ ପଡୁଛି ସେମିତି କାମନା ଭାବ କାଟିବା ପାଇଁ କଣ କରିବା ପାଇଁ ପଡିବ ନା କେବଳ କୃଷ୍ଣ ଚିନ୍ତା କରି ଏହା ବେগে କର ନଷ୍ଟ ଆମେ କୃଷ୍ଣ ବୋଲି କହୁଛୁ କାରଣ ଗୁରୁଦେବଙ୍କର ଆରାଧ୍ୟ ଥିଲେ ରାଧାକୃଷ୍ଣ ଆପଣ ମାନଙ୍କର ସୀତାରାମକୁ ମାନଙ୍କର ଥିବେ ଜଗନ୍ନାଥ ମହାପ୍ରଭୁ ଥିବେ ମହାଦେବ ଥିବେ ଗଣପତି ବାବା ଥିବେ ତେଣୁ ଯିଏ ଯୋଉ ଇଷ୍ଟକୁ ଯୋଉ ଗୁରୁଙ୍କୁ ମାନୁଛନ୍ତି ତାଙ୍କୁ ଦୃଢ ବିଶ୍ୱାସ ଏବଂ ତାଙ୍କର ସର୍ବଦା ସ୍ମରଣ ଦ୍ୱାରା କାମନାର ବିନାଶ ହେଇପାରିବ ତେଣୁ କାମନା ଦ୍ୱିତୀୟରେ କଣ ନା କ୍ରୋଧ ରାଗ ଟିକେ ଟିକେ କଥାରେ ଲୋକ ରାଗି ଯାଉନାହାନ୍ତି ଟିକେ ଟିକେ କଥାରେ ରାଗ ଉତ୍ତାସନ ହେଇଯାଉଛି ଯେମିତି ଗୋଟେ ଗାଁକୁ ଯାଇଥାଏ ପୁରୀ ଜିଲ୍ଲାର ହରିକଥା ବାଣୀ ସେବା କରିବା ପାଇଁ ଆମେ ଯାଇଥାଉ ଯିବା ଭିତରେ ତାଙ୍କୁ ବୋଧେ 25-27 ବର୍ଷ ହବ ଜଣେ ଯୁବକ ଭାଇ ସେ ଯୋଉ ଷ୍ଟାଇଲରେ ଚୁଟି କାଟିଥାନ୍ତି ମୋତେ ଦେଖିକି ଆଗେ ଫାଷ୍ଟ ଭାରି ମାନେ ଗୋଟେ ଦୟା ଲାଗିଲା ମୁଁ ପଚାରିଲି ଭାଇ କଣ କୋଉଠି ଚୋରଚାରି କରିଥିଲ ନା କଣ ଆଇ ଏମିତିଆ ଚୁଟି କଣ କାଟିଛ ହସିଦେଲେ କିଛି କହିଲେ ସେଠୁ ଭାବିଲି ଭାଇ ଜଣ କିଛି କହୁନାହାନ୍ତି ମାନେ ବୋଧେ ସରଳିଆ ଭାଇଟା ନିରୀହ ଶାନ୍ତ ସରଳ ଭାଇଟା ତେଣୁ ଯଦି ଗୋଟେ ପିଲା ଖରାପ ଆଡକୁ ଧୀରେ ଧୀରେ ଗଲାଣି ତାକୁ ଭଲ କରିବା ନା ଆଉ ଖାଲି ଆଉ କେତେ ଲୋକଙ୍କୁ ଜଣ ଜଣଙ୍କୁ ଯାଇ କେତେ କହିବୁ କେତେ ବୁଝେଇବୁ ତେଣୁ ତା ନମ୍ବରଟି ମାଗିଲି କହିଲି ଭାଇ ତମ ନମ୍ବର ମୋ ଆଡୁ ମାଗିଲି କାରଣ ମୋ ଜୀବନ ମୋର ସବୁଠୁ ବଡ ସମ୍ପତ୍ତି ହଉଛି ଭାଇ ମୋ ନମ୍ବର ମୁଁ କାହାକୁ ଦେବାକୁ ଭଲ ପାଏ ଯେତେବେଳେ ତାକୁ ମୁଁ ମୋ ତରଫରୁ ନମ୍ବରଟା ମାଗିଛି ସେ ନମ୍ବରଟା ଟିକେ ଭାଇ ଦବ ସେ ଭାଇ ଜଣକ ମତେ କହୁଛନ୍ତି ମୁଁ ଫୋନ ଧରେ ନା ମୁଁ କହିଲି ଦେଖିଲ ଆଜିକାଲି କାହା ହାତରେ ଫୋନ ନାହିଁ କାହା ହାତରେ ସମସ୍ତଙ୍କ ହାତରେ ଫୋନ ନହେଲେ ନ ହଉଛି ସବୁ ଥାଉ ନଥାଉ କିନ୍ତୁ ଏଇ ଜିନିଷଟା ଯଦି ନାହିଁ ସରିଗଲା ତମେ ଏଟିଏମ କାର୍ଡ ହଜିଯାଉ ପ୍ୟାନ କାର୍ଡ ହଜିଯାଉ ଆଧାର କାର୍ଡ ହଜିଯାଉ ତମେ ନିଜେ ବରଂ ହଜିଯାଉ କିନ୍ତୁ ଯଦି ଫୋନ ହଜିଯାଇଛି ସରିଗଲା କୁଆଡେ ଗଲା ଫୋନ ପୁରା ଅସ୍ତବ୍ୟସ୍ତ ପାଗଳା ହେଇଯିବା ନାଇଁ ଇଏ ଗୋଟେ ଏମିତିଆ ଜିନିଷ ହେଇଯାଇଛି ଗୋଟେ ମିନିଟ ଛାଡିକି ବଞ୍ଚି ହବ ଫୋନ ସେ ଭାଇ ଜଣକ ଧରୁନା ଯେତେବେଳେ ମୁଁ ଶୁଣିଲି ଆଶ୍ଚର୍ଯ୍ୟ ହେଲି ମୁଁ କହିଲି ଭାଇ କଣ ପାଇଁ ଫୋନ ଧରୁନ ନା ମୋ ହାତରେ ଫୋନ ରହୁନି କାହିଁକି ନା ମୁଁ ଏତେ ରାଗି ଯାଉଛି ଯେ ଭାରସାମ୍ୟ ହରେଇ ଦେଇକି ଫୋନ ଭାଙ୍ଗି ଦଉଛି 20-25ଟା ଖଣ୍ଡେ ପିଟି ସାଇଲାଣି କଣ କରିବି ଏତେ ରାଗ ଏତେ କ୍ରୋଧରେ ଆମେ ସମସ୍ତେ ଜର୍ଜରିତ ହେଇଯାଉଛେ ରାଗି ଯାଉଛେ ଯେ ଭାରସାମ୍ୟକୁ ହରି ଦଉଛେ ମାକୁ ମାନୁନେ ବାପାକୁ ମାନୁନେ ତ ଦ୍ୱାରା ଆମର ବହୁତ କ୍ଷତି ହଉଛି କ୍ରୋଧ ଷଷ୍ଠ ପ୍ରଶ୍ନ ପଚାରିଲେ ନା କିଏ
ପକ୍ଷୀରାଜ ଗରୁଡ଼ କାକଭୂଷଣ୍ଡୀକୁ ମାନସିକ ରୋଗ କଣ? ଉତ୍ତର ଦଉଛନ୍ତି କାକଭୂଷଣ୍ଡୀ କଣ ନା ତିନିଟା ହଉଛି ମାନସିକ ରୋଗ। ଆମେ ତ ରୋଗ ଦେଖୁଛେ ଯୋଉଟା କି ଶାରୀରିକ ରୋଗ, ବାତ ପିତ୍ତ କଫ। ମାନସିକ ରୋଗ କଣ? କାମ କ୍ରୋଧ ଲୋଭ। ପ୍ରଥମେ ହଉଛି କାମ, ଦ୍ୱିତୀୟ କ୍ରୋଧ। ତେବେ କାହା ଉପରେ ରାଗିବାନି। କ୍ରୋଧ କରିକି ଆମେ କଣ ପାଇବା? ଆପଣ ଦେଖନ୍ତୁ ସବୁବେଳେ ଯେତେ ଆମେ ଅନେକଙ୍କୁ ଦେଖିଛୁ ଯୋଉମାନେ କି ତାଙ୍କୁ ଲୋକମାନେ କହୁଥିବେ ଯେ ସେ ଜଣେ ବିଶିଷ୍ଟ ସନ୍ଥ, ବିଶିଷ୍ଟ ମହାପୁରୁଷ, କିନ୍ତୁ କ୍ରୋଧକୁ ଜୟ କରିପାରୁନଥିବେ। କ୍ରୋଧକୁ ସାଧୁଙ୍କ ହୃଦୟଟା କୋଉ ଭଳିଆ? ସନ୍ଥ ହୃଦୟ ନବନୀତ ସମାନା। ସାଧୁଙ୍କ ହୃଦୟ ପୁରା ହଉଛି ଲହୁଣୀ ପରି କୋମଳ, ନୁହେଁ କି? ସନ୍ଥ ହୃଦୟ ନବନୀତ ସମାନା। ଯଦି ସନ୍ଥ ସ୍ୱଭାବ ରଖିବା, ଆପଣ ଭାବୁଛନ୍ତି ଆମେ ତ ସଂସାରୀ ଲୋକ, ଆମେ କଣ ସାଧୁ ହେଇପାରିବୁ? ନିଶ୍ଚିତ। ଆରେ ବେଶରେ ସିନା ହେଇପାରିବନି, ରୂପରେ ସିନା ହେଇପାରିବନି, ସ୍ୱରୂପରେ ତ ହେଇପାରିବା। ରାଗିବାନି, କ୍ରୋଧ କରିବା ନାହିଁ। ତୃତୀୟ ହଉଛି ଲୋଭ। ଅତିରିକ୍ତ ଲୋଭ ଯେତେବେଳେ ପଳେଇ ଆସେ ସେତେବେଳେ ମଧ୍ୟ ସର୍ବନାଶ ହେଇଯାଏ। ବେଶୀ ଲୋଭ କରିବା ନାହିଁ, ମାନେ ମୋଟାମୋଟି ଭାବରେ କହିବାକୁ ଗଲେ ଅଧିକ ଆଶା କରିବା ନାହିଁ। ଭଗବାନ ଯାହାକୁ ଯେତିକି ଦେବା କଥା ସେତିକି ଦଉଛନ୍ତି, ତେଣୁ ଅଧିକ ଆଶା ରଖିବା ନାହିଁ। ସେ ଯେତିକି କୃପା କରିକି ଦଉଛନ୍ତି ସେତିକିରେ ସନ୍ତୁଷ୍ଟ ହେଇଯିବା। ଅଧିକ ଲୋଭ କଲେ ପରବର୍ତ୍ତୀ ସମୟରେ ଗୋଟେ ଜିନିଷଟାକୁ ଆପଣ ଲୋଭ କରିଛନ୍ତି, ଏଇ ଘଣ୍ଟାଟା କେତେ ବଢିଆ ହେଇଛି, ମୁଁ ନେବି। ଲୋଭଟା ଆସିଛି, ଯଦି ନ ମିଳି ପାରୁଛି କଷ୍ଟ ଲାଗୁଛି ନା ଲାଗୁନି? ଦୁଃଖ ଲାଗୁଛି ନା ଲାଗୁନି? ତାହେଲେ ଲୋଭ କରି କଣ ପାଇଁ ନିଜ ନିଜ ଦୁଃଖର କାରଣ ହବାକୁ ଯିବା? ତା ଅପେକ୍ଷା ଲୋଭକୁ ଛାଡ଼ିଦବା। କାମ କ୍ରୋଧ ଲୋଭ ତିନି ନରକର ବାଟ। ଇଏ ହଉଛି ମାନସିକ ଯନ୍ତ୍ରଣା, ୟାକୁ ଦୂର କରିବା।